দুই জনের নাবালিকাঙ্কু গণ দুষ্কর্মের অভিযোগ আসছে না এবং এ পর্যন্ত পুলিশ অভিযুক্ত পাখে পৌঁছিল না পৌঁছি পারি না। ହଁ ଆମେ ସେଥିରେ ତ୍ୱରିତ ପଦକ୍ଷେପ ନେଲୁ ଏବଂ ଅଲରେଡି ଗୋଟେ ଆକ୍ୟୁଜ୍ ଆରେଷ୍ଟ ହୋଇସାରିଛି କାହ୍ନା ଆଲିଆସ୍ କୃଷ୍ଣଚନ୍ଦ୍ର ମଲ୍ଲିକ ତାକୁ ବର୍ତ୍ତମାନ ବିସ୍ତୃତ ଭାବରେ ପଚରା ଉଚରା ଚାଲିଛି ଆଉ ସେ ତା ତଥ୍ୟ ଆଧାରରେ ଆମେ ଆଗକୁ ବଢ଼ିବୁ ତଦନ୍ତ ବର୍ତ୍ତମାନ ଚାଲିଛି। କଣ ସାର୍ ଘଟଣାଟା କଣ ଥିଲା କାହ୍ନାର ରୋଲ ଏଇ ଝିଅ ସହିତ କଣ ମାନେ ଏଇ ଝିଅମାନେ କୃଷି ଆଗରୁ ଜାଣିଥିଲେ ସେଇଟା ତ ବର୍ତ୍ତମାନ ସେ ଯୋଉ ଆକ୍ୟୁଜ୍ କୁ ଆମେ ପଚରା ଉଚରା କରୁଛୁ ସେଇଟା ତାପରେ ଜଣାପଡ଼ିବ ଆକ୍ଚୁଆଲ ଫ୍ୟାକ୍ଟ ଟା କଣ ହେଇଛି। ସାର୍ ସେ ଦୁଇ ଜଣ ଯୋଉ ପିଲା ଯୋଉ ନେଇଥିଲେ ଯୋଉ କାହ୍ନା ଆଉ ତାର ଯୋଉ ଶରୀର କଥା କୁହାଯାଉଛି ସେମାନେ କୋଉଠି ରୁହନ୍ତି ଆଉ ସେମାନେ ଏଇ ଝିଅ ସହିତ ସମ୍ପର୍କ କଣ ଥିଲା? ସେମାନେ ତାଙ୍କ ଗାଁରେ ରୁହନ୍ତି ଏବଂ ସେ ଗୋଟେ ଦୋକାନରେ କାମ କରୁଥିଲେ କିନ୍ତୁ ସେଇଟା ତାଙ୍କ ଭିତରେ ସମ୍ପର୍କ କଣ ଥିଲା ସେଇଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି ସେଇଟା ବିସ୍ତୃତ ତଦନ୍ତ ପରେ ହିଁ ଜଣାପଡ଼ିବ। ସାର୍ ଏଇ ଘଟଣାରେ କଣ କେତେ ଜଣ ଅଭିଯୁକ୍ତଙ୍କର ଇନଭଲ୍ଭମେଣ୍ଟ ଏଇଟା ଗ୍ୟାଙ୍ଗରେପ ବୋଲି କୁହାଯାଉଛି ତ ଏମାନେ ତାଙ୍କୁ ମାନେ ଏପର୍ଯ୍ୟନ୍ତ କାହ୍ନା ରିଭିଲ୍ କିଛି କଲାଣି କି ତା ସହିତ ଆଉ କୋଉ କେତେ ଜଣଙ୍କର ଇନଭଲ୍ଭମେଣ୍ଟ ଏଥିରେ ଅଛନ୍ତି ବା ଗ୍ରୁପ୍ ଅଫ୍ ପର୍ସନ୍ ଏଥିରେ ଅଛନ୍ତି କି କଣ ଘଟଣାଟା କଣ ଥିଲା ତାକୁ ନେଇଗଲା ପରେ କୋଉ ଜାଗାକୁ ସେ ନେଲେ ଏମିତି କିଛି କହୁଛି? ସେଟା ବର୍ତ୍ତମାନ ତାକୁ ପଚରା ଉଚରା ଚାଲିଛି ଏବଂ ତା ଦ୍ୱାରା ଆଉ ଗୋଟେ ଆକ୍ୟୁଜ୍ ଇନଭଲ୍ଭ ଅଛି ଯାହା ଆମ ପାଖରେ ଖବର ଅଛି ଆଉ ଗୋଟେ ଆକ୍ୟୁଜ୍ ଇନଭଲ୍ଭ ଅଛି ସେ ବର୍ତ୍ତମାନ ଫେରାର ଅଛି ତା ପାଇଁ ଆମେ ଲାଗିଛୁ ସ୍ୱତନ୍ତ୍ର ଟିମ୍ କମିଶନରେଟ୍ ପୁଲିସ ଆଉ ଜିଆରପି ର ସେ ବି ଅତିଶୀଘ୍ର ଧରା ହୋଇଯିବ। କଣ ମାନେ ଘଟଣାଟା ଯେହେତୁ ଗୋଟେ ଚାଞ୍ଚଲ୍ୟକର ଘଟଣା ଦୁଇ ଜଣ ମାଇନର ଝିଅ ଏବଂ ଦୁଇ ଜଣଙ୍କୁ ନେଇକି ଦୁଷ୍କର୍ମ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାମଲାଟା ରୁଚିକା ଥ୍ରୁରୁ ପିକ୍ଚରକୁ ଆସିଲା ତାମାନେ କଣ ମାନେ ଭିତରେ ରଫା ରଫା କରିଦେବା ପାଇଁ ସେମିତି କିଛି ଉଦ୍ୟମ ଚାଲିଥିଲା ବା ଅଭିଯୁକ୍ତ ମାନେ ଆଟେମ୍ପ୍ଟ ନେଉଥିଲେ? ସେମିତି ତ ଆମ ପାଖରେ କିଛି ଇନଫର୍ମେସନ ନାହିଁ ତେଣୁ ବିସ୍ତୃତ ତଦନ୍ତ ପରେ ହିଁ ଏ ବିଷୟରେ ଆମେ ଆପଣଙ୍କୁ କହିପାରିବୁ। ସାର୍ କାହ୍ନା କଣ କିଏ ସେ କିଏ କଣ କରେ ସେ କାହ୍ନା ଆଉ ଏଠି କଣ କରୁଥିଲା? ସେ ଏଠି ଗୋଟେ ଦୋକାନରେ କାମ କରୁଥିଲା ସେ ତାର ଘଟଣା ସହିତ କଣ ଘଟଣା ସହିତ ଲିଙ୍କ୍ଟା କଣ ଯେହେତୁ ସେ ମେନ୍ ଆକ୍ୟୁଜ୍ ତାହେଲେ ତାର ଭୂମିକାଟା କଣ ଏଠି? ସେମାନେ ସେଇ ଯୋଉ ପୀଡ଼ିତାମାନଙ୍କୁ ଯାହା ଆମକୁ ରିପୋର୍ଟ ହେଇଛି ସେମାନେ ପୀଡ଼ିତାଙ୍କୁ ନେଇ ବଳାତ୍କାର କରିଛନ୍ତି କିନ୍ତୁ ତା ଉପରେ ତାର ଆଗରୁ ତା ସହିତ ସମ୍ପର୍କ ଥିଲା କି ନାହିଁ ଆଉ ବାକି ସବୁ ଜିନିଷ ଗୁଡିକ ତଦନ୍ତ ପରେ ହିଁ ଆପଣ ଆପଣଙ୍କୁ ଆମେ କହିପାରିବୁ। କେତେ ଜଣଙ୍କର ଗ୍ୟାଙ୍ଗରେପ ଅନୁସାରେ କେତେ ଜଣଙ୍କର ଗ୍ରୁପ ଥିଲା? ନା ନା ଏଇଟା ଗ୍ୟାଙ୍ଗରେପ କି ରେପ ଏଇଟା ତ ବର୍ତ୍ତମାନ କ୍ଲିୟର ହେଇନି ସେଇଟା ତଦନ୍ତରେ ହିଁ ଜଣାପଡ଼ିବ ଆକ୍ଚୁଆଲି ଯୋଉ ଆକ୍ୟୁଜ୍ ର ଇଣ୍ଟରୋଗେସନ ପରେ ହିଁ ସେ ବିଷୟରେ ସବୁ ଜଣାପଡ଼ିବ। କୋଉଠୁ ସେ ଦୁଇ ଜଣ ସେ ଯୋଉ ଦୁଇ ନାବାଳିକାଙ୍କୁ ସେମାନେ କୋଉଠୁ ଉଠେଇଲେ କି କୋଉଠୁ ନେଲେ କୋଉ ଜାଗାକୁ ନେଲେ ଆଉ କେତେ ସମୟ ଧରି ଏମିତି ସେମାନେ କରୁଥିଲେ ବୋଲି ଆପଣ କାଲି ସେମାନଙ୍କର ଷ୍ଟେଟମେଣ୍ଟ ନେଉଥିଲେ ସାର୍ କଣ କହିଲେ ସେମାନେ? ସେମାନଙ୍କ ଷ୍ଟେଟମେଣ୍ଟ ଅନୁସାରେ ସେମାନେ ଗାଁରୁ ତାଙ୍କୁ ସେ ନେଇଛନ୍ତି ଗାଁରେ ସେମାନେ ଯାଇଥିଲେ ସେ ଗାଁରୁ ଆସିଛନ୍ତି ସେ ଝିଅମାନେ ସେ ପଟିଆ ରେଲ ଷ୍ଟେସନ ଆଡ଼େ ବୁଲୁଥିଲେ ଏବଂ ସେଇଠି ହିଁ ଏ ଘଟଣାଟି ଘଟିଛି ଏଇଟା ଡିଟେଲଟା ଆମେ ଆପଣଙ୍କୁ ସବୁ ତଦନ୍ତ ପରେ ହିଁ କହିପାରଟା ସେ ପଟିଆ ରେଲ ଷ୍ଟେସନ ସେମାନଙ୍କ ବୟାନ ଅନୁସାରେ ପଟିଆ ରେଲ ଷ୍ଟେସନରେ ହିଁ ଘଟଣାଟା ଘଟିଛି। ତା ପୂର୍ବରୁ ସାର୍ କୁହାଯାଉଛି ଗୋଟେ ଦୋକାନ ଭିତରକୁ ତାକୁ ନେଇଥିଲେ? ନା ନାଇଁ ସେମିତି କିଛି ଇନଫର୍ମେସନ ଆମ ପାଖକୁ ଆସିନି। ରଫାଦଫା କରିବା ପାଇଁ ଯୋଉ ପ୍ରୟାସ କଣ ତାଙ୍କର ଯୋଉ ଚାଲିଥିଲା ସାର୍ ତାପରେ ରୁଚିକା ଥ୍ରୁରେ ଆପଣଙ୍କ ପାଖକୁ ଆସିଲା? ରଫାଦଫା ସେ ବିଷୟରେ ତ ଆମେ ବର୍ତ୍ତମାନ ସୁଦ୍ଧା କିଛି ମାନେ ତଦନ୍ତରେ ଜଣାପଡ଼ିନି ସେଟା ତଦନ୍ତ ସରିଲେ ହିଁ ଆମେ ଆପଣଙ୍କୁ କହିପାରିବୁ। ପୁଲିସ ଏବେ କଣ ମାମଲା କଣ ରୁଜୁ କରୁଛି? ପୁଲିସ ଗୋଟେ ସେଇ ତାଙ୍କ ରିପୋର୍ଟ ଅନୁଯାୟୀ ଗୋଟେ ରେପ ଗ୍ୟାଙ୍ଗରେପ ମାମଲା ରୁଜୁ ହେଇଛି ଏବଂ ତାର ତଦନ୍ତ ଚାଲିଛି। ସବୁଠୁ ବଡ଼ କଥା ପୁଲିସ ମୁତୟନ କେତେ ହେଇଥିଲେ ଯେତିକି ହେବା କଥା ହେଇନଥିଲେ କି କୋଉଠି ନା କୋଉଠି ଆଇନ ଶୃଙ୍ଖଳା ଟିକେ ଢିଲା ଲାଗିଛି? ସେମିତି ତ କହିହବନି ସେଠି ଆମର ରେଗୁଲାର ପେଟ୍ରୋଲିଂ ହୁଏ ସେଠି ଆର୍ପିଏଫ୍ ପୁଲିସ ସବୁ ପେଟ୍ରୋଲିଂ କରନ୍ତି ଏଇଟା ଗୋଟେ ମାନେ ବିଳମ୍ବିତ ରାତିରେ କେମିତି ଏବଂ କୋଉ ପରିସ୍ଥିତିରେ ହେଇଛି ସେ ବିଷୟରେ ମଧ୍ୟ ଚାଲିଛି ଯାହା ସେଠି ରେଗୁଲାରଲି ସେଟା ଗୋଟେ ପ୍ରାଇମେରୀ ହଲ୍ଟ ଅଛି ସେଟା ତ ସବୁ ଟ୍ରେନ୍ ସେଠି ରୁହେ ନା ପ୍ରାଇମେରୀ ହଲ୍ଟ ସେଠି ପୁଲିସ ପେଟ୍ରୋଲିଂ କରନ୍ତି ସେପଟେ ଆର୍ପିଏଫ୍ ବି ପେଟ୍ରୋଲିଂ କରେ
मुतयन था पेट्रोलिंग करती एक्जाक्ट समय तो आम सेटा बर्तमान तदन चलती आम आपको तदन पर ही सब सविशेष तथ्य पुलिस रहती चलप्रचल हुए से समय कौन हेला कौन ना से विषय मध्य तदन चलिए ना से एरिया सीसीटीवी ना सेठी बर्तमान हॉकी विश्वकप चली सबुठी सुरक्षा बल कड़ा सुरक्षा कड़ाकड़ी कर राजधानी भाई एक जगह रेलवे स्टेशन तो यह घटना गोटे घटी से ऊपर तो आम तदन चलु जी भी दोषी एथरे मिल जहाँ विरुद्ध आसो निश्चय विरुद्ध कड़ा कार्यानुषान ना से तदन चलती एक्चुअली से मैटर टा कौन केत परिस्थित से विषय तदन चलती आम सेमती मिलनी से विषय भी देखु प्राथमिक तदन तो रेप जो से उपरे एविडेंस रेप एवं बाकी सब जना पड़ो विस्तृत सीज तार सब वेयरिंग अपैरल सीज हो साइंटिफिक टीम स्पॉट विजिट कर निश्चय अभियुक्त आसला अभियुक्त को आम इंट्रोगेशन कर सर तापर आम तार निश्चय कर पुलिस तार ड्यूटी ठीक से कर एरिया पेट्रोलिंग बराबर हुए कौ परिस्थित है विस्तृत इनक्वायरी ना सेमित तो है तो सेठी सर आउटपोस्ट नहीं जीआरपी किसी आरपीएफ पेट्रोलिंग कर जीआरपी आउटपोस्ट अलग अच्छी मंचेश्वर अच्छी रेलवे स्टेशन से जो बांधी दौड़ी पड़े सीज तो ना गोटे सस्पेंस रोचे बांधी निश्चय तदंत पर ही कहीपर एक्चुअली कौन इमाने सर घर पाखरु पिक कले ना इमाने रेलवे स्टेशन पाखरे से जिनस गुडा तो सब तदंत परिसर भुक्त अच्छी क्लियर पिक्चर टा तदंत पर घटना घटवार एत समय पर जनक अटक रखते दुई जन आसिक पीड़िता फैमिली सहित जीआरपी जेतबले रिपोर्ट आम इमीडिएट एक्शन नहीं सांगे सांगे 24 आवर्स भीतर एक्यूज भी अरेस्ट होम पार्ट रे कौन प्रकार सेमती है ये जो आप कहते जो म्यूचुआल किसी से विषय जान सर सुरक्षा को नहीं कौन कहे कहते सुरक्षा सब कांड सुरक्षा ढिला सुरक्षा को नहीं सुरक्षा तो प्रॉपर निया एक्चुअली कौन तदन पर ही जना पड़ो कौन कार भूल पटिया रेलवे स्टेशन विभिन्न समय अपराधिक कार्यकलाप होता अभियोग हो स्थानीय लोक मैंने भी अभियोग कर ब्रांसुगार बेपार आरंभ कर अपराधी आड्डा स्थल पलटी एमती विभिन्न समय गणमाध्यम से कथा बाहरी तथापि सुरक्षा सेठी तो आम बर्तमान सुधा आम सेम अभियोग से पटिया स्टेशन किसी हबार आम पाइन किंतु आमर रेगुलर ही पेट्रोलिंग सब हुए सब पुलिस डिप्लॉयमेंट हुए पेट्रोलिंग पुलिस मुतयन ठीक धरा पड़ी था ना ना है से सब जहाँ पुलिस तरफ जहाँ हवा था पेट्रोलिंग सब प्रॉपरली ही कौन है तो मुझे कौन है कार स्टील अच्छी भूल अच्छी बा किए पेट्रोलिंग कौन है से विषय तदंत पर जहाँ एक्शन निया।